ଗତକାଲି ତୁଳନାରେ ଆଜି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି। ଗତ 24 ଘଣ୍ଟାରେ 681 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 118 ଆକ୍ରାନ୍ତ ଥିବାର ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଏମାନଙ୍କ ମଧ୍ୟରୁ ସଂଗରୋଧରୁ 398 ଜଣ ରହିଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 283 ଜଣ ରହିଛନ୍ତି। ସେପରି ଗତକାଲି ତୁଳନାରେ ରାଜ୍ୟରେ ଆଜି ମୃତ୍ୟୁ ସଂଖ୍ୟା କମିଛି। ରାଜ୍ୟରେ ଆଉ 5 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8040କୁ ବୃଦ୍ଧି ପାଇଛି। କରୋନାରେ ସବୁଠାରୁ ଆଗରେ ରହୁଥିବା ଜିଲ୍ଲା ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲାରେ ଆଜି 222 ପଜିଟିଭ୍ ରହିଛନ୍ତି। ଏହାପରେ କଟକରୁ 101 ରହିଛନ୍ତି। ବାଲେଶ୍ୱରରୁ 34, ଯାଜପୁରରୁ 33, ମୟୂରଭଞ୍ଜରୁ 27, ପୁରୀରୁ 26, ସୁନ୍ଦରଗଡ଼ରୁ 20, ଢେଙ୍କାନାଳ ଜଗତସିଂହପୁରରୁ 19, ଅନୁଗୁଳରୁ 18, ବରଗଡ଼ରୁ 14, ଗଞ୍ଜାମରୁ 13, କେନ୍ଦୁଝର ନୟାଗଡ଼ ଓ ସମ୍ବଲପୁରରୁ 10 ଜଣ ଲେଖା ରହିଛନ୍ତି। ସେପରି କେନ୍ଦ୍ରାପଡ଼ା ଓ ଭଦ୍ରକରୁ 9, ସୋନପୁରରୁ 6, ସୁନ୍ଦରଗଡ଼ ଓ ରାୟଗଡ଼ାରୁ 5, କଳାହାଣ୍ଡିରୁ 4, ବୌଦ୍ଧ କୋରାପୁଟ ଓ ମାଲକାନଗିରିରୁ 3, ନବରଙ୍ଗପୁରରୁ ଜଣେ ଲେଖା ରହିଥିବା ବେଳେ ଷ୍ଟେଟ୍ ପୁଲରୁ 48 ଜଣ ପଜିଟିଭ୍ ରହିଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,7,53କୁ ବୃଦ୍ଧି ପାଇଛି। ସେହିପରି ମୃତକ 5 ଜଣଙ୍କ ମଧ୍ୟରୁ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନବରଙ୍ଗପୁରରୁ ଜଣେ ଲେଖା ରହିଛନ୍ତି। ଅନ୍ୟପକ୍ଷେ ଦେଶରେ ଦିନକରେ 42,618 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 330 ରୋଗୀ ଆଖି ବୁଜିଛନ୍ତି। କେବଳ କେରଳରୁ 29,322 ପଜିଟିଭ୍ ବାହାରିଥିବା ବେଳେ 131 ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 3,29,45,907 ହୋଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 440,225କୁ ବୃଦ୍ଧି ପାଇଛି। ଆକ୍ଟିଭ୍ ସଂଖ୍ୟା 405,681 ଏବଂ ସୁସ୍ଥ ହୋଇଛନ୍ତି 3,21,001 ଜଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍ 24।